ଜରବେରା। ଜରବେରାକୁ ବିଦେଶୀ ସୂର୍ଯ୍ୟମୁଖୀ ବା ଛୋଟ ସୂର୍ଯ୍ୟମୁଖୀ ମଧ୍ୟ କୁହାଯାଏ। ବ୍ୟବସାୟିକ ଦୃଷ୍ଟିକୋଣରୁ ଜରବେରା ଏକ ଅର୍ଥକାରୀ ଫୁଲ ଚାଷ। ଜରବେରା ଚାଷ ପାଇଁ ଉପଯୁକ୍ତ ଜଳବାୟୁ ସହିତ ମାଟି ଉପରେ ବି ନିର୍ଭର କରିଥାଏ। ଜରବେରା ଫୁଲରେ ଗୁଲଦସ୍ତା ହେବା ସହିତ ଅନ୍ୟାନ୍ୟ ସାଜସଜ୍ଜାରେ ମଧ୍ୟ ବ୍ୟବହାର କରାଯାଏ। ଜରବେରା ଚାଷ ଖୋଲା ପରିବେଶ ଅପେକ୍ଷା ପଲ୍ଲୀ ହାଉସରେ ଚାଷ କଲେ ବର୍ଷସାରା ଫୁଲ ଚାଷ ହୋଇଥାଏ। ଜରବେରା ଚାଷ ପାଇଁ ଦିନବେଳା 27ରୁ 30 ଡିଗ୍ରୀ ଉତ୍ତାପ ଏବଂ ରାତିରେ 12ରୁ 15 ଡିଗ୍ରୀ ଉତ୍ତାପ ଆବଶ୍ୟକ ପଡ଼ିଥାଏ। ଠିକ୍ ସେହିପରି ହ୍ୟୁମିଡିଟି 70ରୁ 80% ରହିବା ଦରକାର। ଜରବେରା ପାଇଁ ବାଲିଆ ଦୋରସା ମାଟି ହେଲେ ଅମଳ ଭଲ ହୋଇଥାଏ। ପ୍ରଥମେ ମାଟିରେ ଥିବା ଅପକାରୀ କୀଟ ନଷ୍ଟ କରିବା ପାଇଁ ପାଣିରେ ଗୋଳାଇ ମିଥାଇଲ ବ୍ରୋମାଇଡ୍ କିମ୍ବା ଫାର୍ମଲ ଡିହାଇଡ୍ ମାଟିରେ ସ୍ପ୍ରେ କରାଯାଏ। ଆବଶ୍ୟକ ଅନୁଯାୟୀ କୀଟନାଶକ ସ୍ପ୍ରେ କଲା ପରେ ମାଟି ଉପରେ ବଡ଼ ପ୍ଲାଷ୍ଟିକ ଜରିକୁ ଘୋଡ଼ାଇ ଦିଆଯାଏ। ଘୋଡ଼ାଇବାର 4 ଦିନ ପରେ ପ୍ଲାଷ୍ଟିକ ଜରିକୁ କାଢ଼ି ମାଟିରେ ଥିବା କୀଟନାଶକକୁ ସଫା କରିବା ପାଇଁ ପାଣିରେ ସ୍ପ୍ରେ କରାଯାଏ। ଏହାପରେ ମାଟିରେ ଗୋବର ଖତ ଦେଇ 3ରୁ 4 ଓଡ଼ ଚାଷ କରି ବେଡ୍ ପ୍ରସ୍ତୁତ କରାଯାଏ। ପ୍ରତି ବେଡ୍ର ଉଚ୍ଚତା 50 ସେଣ୍ଟିମିଟର ଓ ଚଉଡ଼ା 60 ସେଣ୍ଟିମିଟର ରଖାଯାଇଥାଏ ଏବଂ ଗୋଟିଏ ବେଡ୍ରୁ ଆଉ ଗୋଟିଏ ବେଡ୍ର ଦୂରତା 30 ସେଣ୍ଟିମିଟର ରଖାଯାଇଥାଏ। ବେଡ୍ମାନଙ୍କ ମଝିରେ ନାଳ ରଖାଯାଏ। ନାଳ ଦ୍ୱାରା ଅତ୍ୟଧିକ ଜଳ ନିଷ୍କାସିତ ହୋଇ ଗଛରେ ଆବଶ୍ୟକ ମୁତାବକ ପାଣି ରହିପାରି ମାଟିର ଆର୍ଦ୍ରତା ଠିକ୍ ରଖେ ଏବଂ ପବନ ଚଳାଚଳ ବି ଠିକ୍ ଭାବରେ ହୋଇପାରିଥାଏ। ଜରବେରା ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଟିସୁ କଲଚର ମାଧ୍ୟମରେ ଚାରା ରୋପଣ କରାଯାଏ। ଚାରା ଲଗାଇବାର 15ରୁ 20 ଦିନ ପରେ ଚାରା ଟିକେ ବଡ଼ ହୋଇଯାଇଥିବାରୁ ତାକୁ ଅନ୍ୟ ଏକ ବଡ଼ ଟ୍ରେରେ ସ୍ଥାନାନ୍ତରିତ କରାଯାଏ। 20ରୁ 25 ଦିନ ରଖିଲା ପରେ ଟ୍ରେରୁ କାଢ଼ି ମୁଖ୍ୟ ଜମିରେ ଧାଡ଼ି ଧାଡ଼ି କରି 30 ସେଣ୍ଟିମିଟର ଦୂରତା ରଖି ଲଗାଯାଏ। ଗଛକୁ 30ରୁ 35 ଦିନ ହେଲା ପରେ ପାଣିର ଆବଶ୍ୟକତା ଅନୁଯାୟୀ ଗୋଟିଏ ଗଛକୁ ଅଧ ଲିଟରରୁ ଟିକେ ଅଧିକ ଜଳ ପ୍ରତିଦିନ ଦେବାକୁ ପଡ଼ିଥାଏ। ଦିନକୁ ଦୁଇଥର ସ୍ପ୍ରେ ମାଧ୍ୟମରେ ଗଛରେ ପାଣି ଦିଆଗଲେ ତାପମାତ୍ରା ଏବଂ ଆର୍ଦ୍ରତା ଆବଶ୍ୟକ ଅନୁଯାୟୀ ରହିଥାଏ। 2ରୁ ଅଢ଼େଇ ମାସ ପରେ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ଏହି ସମୟରେ ଗଛର ଉପଯୁକ୍ତ ଯତ୍ନ ପାଇଁ ସମୟ ସମୟରେ ଘାସ ବାଛିବା ଆବଶ୍ୟକ ହୋଇଥାଏ। ଏହା ସହିତ କୀଟପତଙ୍ଗ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଜାଗା ଜାଗାରେ ୟେଲୋ ଷ୍ଟିକି ଟ୍ରାପ୍ ଲଗାଯାଇଥାଏ। ଏହା ଲଗାଇବା ଦ୍ୱାରା କୀଟପତଙ୍ଗ ଆକର୍ଷିତ ହୋଇ ୟେଲୋ ଷ୍ଟିକି ଟ୍ରାପ୍ରେ ଥିବା ଅଠାଳିଆ ଅଂଶ ପାଇଁ ଲାଗିଯାଇଥାଏ। ଏହି ୟେଲୋ ଷ୍ଟିକିରେ ଲାଗିଥିବା ପୋକକୁ ଦେଖି କୃଷି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଅନୁମୋଦିତ ଔଷଧ ଗଛରେ ପ୍ରୟୋଗ କରି କୀଟପତଙ୍ଗ ଦାଉରୁ ଗଛକୁ ରକ୍ଷା କରାଯାଇପାରିବ। ଗଛକୁ 3 ମାସ ହେଲା ପରେ ସମ୍ପୂର୍ଣ୍ଣ ଭାବରେ ଫୁଲ ଅମଳ ଅବସ୍ଥାରେ ପାଦ ଦେଇଥାଏ। ଫୁଲ ଅମଳ ସମୟରେ ଯଦି ଲମ୍ବା ଦଣ୍ଡି ଥିବା ଫୁଲକୁ ତୋଳାଯାଏ, ତାହେଲେ ଫୁଲ 4ରୁ 5 ଦିନ ସତେଜ ରହେ। ଏହାର ବଜାର ମୂଲ୍ୟ ବି ଅଧିକ ରହିଥାଏ।